ତୃତୀୟ ଲହରରେ ରାଜ୍ୟରେ ଦୈନିକ ମୃତ୍ୟୁ ସଂଖ୍ୟାରେ ସର୍ବକାଳୀନ ରେକର୍ଡ 24 ଘଣ୍ଟାରେ ଆଉ 25 ଜୀବନ ନେଇଛି ମହାମାରୀ କରୋନା। ଏଥିସହିତ ରାଜ୍ୟରେ ମୋଟ କୋଭିଡ୍ ମୃତ୍ୟୁ ସଂଖ୍ୟା 2403 କୁ ବୃଦ୍ଧି ପାଇଛି। ସେପରି ଦିନକରେ ଆଉ 11498 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6439 ଓ ଲୋକାଲ କେସ୍ ରହିଛି 5068। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 1497, କଟକରେ 1107 ଓ ସୁନ୍ଦରଗଡ଼ରେ 703 ସଂକ୍ରମିତ ପଜିଟିଭ ବାହାରିଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 655,899କୁ ବୃଦ୍ଧି। ଏଯାଏ ସୁସ୍ଥ ହେଲେଣି 546,631 ଜଣ ରୋଗୀ। 1,06,812 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଦିବ୍ୟଜ୍ୟୋତି ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ବାବଦରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି କହିବା ଯେ ଦ୍ୱିତୀୟ ଲହରରେ ଆଜି ହେଉଛି ସର୍ବାଧିକ ମୃତ୍ୟୁ ସଂଖ୍ୟା ଚିହ୍ନଟ ହୋଇଛି। 24 ଘଣ୍ଟାରେ 25 ମୁଣ୍ଡ ନେଇଛି ମହାମାରୀ ଭାଇରସ। ତେବେ ରାଜ୍ୟ ସରକାରଙ୍କ ସବୁ ପ୍ରସ୍ତୁତି ସବୁ ବୈଠକ କୋଉଠି ନା କୋଉଠି ଫେଲ୍ ମାରିବାକୁ ଯାଉଛି, ଏକଥା କୁହାଯାଇପାରେ? ଦେଖନ୍ତୁ, ଆମେ ତ କହିପାରିବାନି ରାଜ୍ୟ ସରକାର ପ୍ରସ୍ତୁତି ଫେଲ୍ ମାରିଛି, କିନ୍ତୁ ଯୋଉ ଷ୍ଟ୍ରାଟେଜି ଆପଣ ହଉଛି ଷ୍ଟ୍ରାଟେଜିରେ ଟିକେ ପରିବର୍ତ୍ତନ ଆବଶ୍ୟକ ବୋଲି ବିଶେଷ ମାନେ କହୁଛନ୍ତି ଯେ ଷ୍ଟ୍ରାଟେଜିକୁ ପରିବର୍ତ୍ତନ କରି କିଛି ନୂଆ ଷ୍ଟ୍ରାଟେଜି ଆପଣଙ୍କର ଆବଶ୍ୟକ ରହିଛି। ବିଶେଷ କରି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଅନୁଗୁଳ ଏଇଭଳି ଯେଉଁ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା ବଢୁଛି ସେସବୁ ଜାଗା ପାଇଁ ନୂଆ ଷ୍ଟ୍ରାଟେଜିର ଆବଶ୍ୟକ ରହିଛି। ଏବଂ ସମଗ୍ର ରାଜ୍ୟରେ ରାଜ୍ୟ ସରକାର ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ବୃଦ୍ଧି କରିଛନ୍ତି, ଜାରି ରଖିଛନ୍ତି, ଏବଂ ସେଇଥିରେ ଆପଣ ଦେଖିବେ ଅନେକ କଟକଣା ମଧ୍ୟ କଡ଼ାକଡ଼ି କରାଯାଇଛି। କିନ୍ତୁ କେଉଁ ନା କେଉଁଠି ସଂକ୍ରମିତ ସଂଖ୍ୟା ଯଦିଓ ଗୋଟେ ସମାନ ପରିସ୍ଥିତିରେ ଅଛି, ମୃତ୍ୟୁ ସଂଖ୍ୟା ବ୍ରେକ୍ ଲାଗୁନି। ବିଶେଷଜ୍ଞମାନଙ୍କୁ କହିବା କଥା ଯେ ଏଇ ଯେ ମୃତ୍ୟୁ ସଂଖ୍ୟା ଆପଣ ଦେଖିବେ 2 ସପ୍ତାହ ତଳର, ଆଗକୁ ପୁଣି ମୃତ୍ୟୁ ସଂଖ୍ୟାରେ ଆହୁରି ଅଧିକ ବଢିବ ବା ମୃତ୍ୟୁ ସଂଖ୍ୟା ବଢିବ ବୋଲି ଆକଳନ କରାହଉଛି। ସେତେବେଳକୁ ଆହୁରି ପରିସ୍ଥିତି ହୁଏତ ଭୟଙ୍କର ଭଳି ଲାଗିବ। ତ ଏଭଳି ସ୍ଥିତିରେ ସବୁ ଲୋକଙ୍କୁ ବର୍ତ୍ତମାନ ସାଧାରଣ କର୍ତ୍ତବ୍ୟ ରହୁଛି ଯେ ସେମାନେ ସଚେତନ ହେବେ, ଅନ୍ୟକୁ ସଚେତନ କରିବେ ଏବଂ ସରକାରଙ୍କ ଯେଉଁ ନିୟମ ରହିଛି, ଗାଇଡ଼ଲାଇନ୍ ରହିଛି, ତାକୁ ମାନିବେ। ଆଉ ଗୋଟେ କଥା ଆପଣ ଦେଖିବେ ଯେ ନିହାତି ଭାବରେ ଯେ ବର୍ତ୍ତମାନ ରାଜ୍ୟରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, କେଉଁଠି ନା କେଉଁଠି ବର୍ତ୍ତମାନ ସ୍ଥିତି ବିଗୁଡ଼ୁଛି, ଏକଥା କୁହାଯାଇପାରେ। ଯେତେବେଳେ ରାଜ୍ୟ ସରକାର ଅବଗତ ଅଛନ୍ତି, ବିଶେଷଜ୍ଞମାନେ ମତ ରଖୁଛନ୍ତି ଯେ ଏଇଭଳି ଭାବେ ଯଦି ଟ୍ରେଣ୍ଡ ଜାରି ରୁହେ ତେବେ ଏଇ ଟ୍ରେଣ୍ଡ ଅନୁସାରେ ଆଗକୁ ସ୍ଥିତି ଆହୁରି ଭୟାନକ ହେବ ଏବଂ ମୃତ୍ୟୁ ସଂଖ୍ୟା ଯେମିତି ଆଜି 24 ଘଣ୍ଟାରେ ଅର୍ଥାତ 24 ଘଣ୍ଟା ରିପୋର୍ଟ କଥା ଯଦି କହିବା ଯେ 25 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ ଭାଇରସ, ତେଣୁ ମୃତ୍ୟୁ ସଂଖ୍ୟା କେଉଁଠି ନା କେଉଁଠି ରାଜ୍ୟରେ ବୃଦ୍ଧି ପାଉଛି। ଏବଂ ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ଯେ ରାଜ୍ୟରେ ଟେଷ୍ଟିଂ ହାର କମିଯାଉଛି, ଯେଉଁଥିପାଇଁ ଲୋକେ ସଠିକ୍ ଢଙ୍ଗରେ ଟେଷ୍ଟିଂ କରିପାରୁନାହାନ୍ତି, ସଠିକ୍ ସମୟରେ ଲୋକେ ସମସ୍ତ ସୂଚନା ପାଇପାରୁନାହାନ୍ତି। ଯେତେବେଳେ ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ବର୍ତ୍ତମାନ ମହାମାରୀ ଭାଇରସ ବ୍ୟାପିଲାଣି, ତେଣୁ ଲୋକଙ୍କ ମଧ୍ୟରେ ମଧ୍ୟ ସଚେତନତା ରହୁନି, ତେଣୁ ଗ୍ରାମାଞ୍ଚଳକୁ ଫୋକସ୍ କରିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। କରୋନାର ଦ୍ୱିତୀୟ ଲହର ଦେଶ ପାଇଁ କାଳ ସାଜିଥିବା ବେଳେ ଆଜି ଆଶ୍ୱସ୍ତିକର ଖବର ଆସିଛି। ଦେଶରେ କରୋନା ସଂକ୍ରମଣ 3 ଲକ୍ଷରୁ ତଳକୁ ଖସିଛି। ଗତ 24 ଘଣ୍ଟାରେ 2,67,070 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ 3,874 ଜଣଙ୍କ ମୁଣ୍ଡ ନେଇଛି କରୋନା। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,57,72,400 ପହଞ୍ଚିଛି। ସେହିପରି 2,23,55,440 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଏଯାବତ୍ ମୋଟ 2,87,122 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଦେଶ ଏବେ କୋଭିଡ୍ ମହାମାରୀର ଦ୍ୱିତୀୟ ଲହର ସଂକ୍ରମଣ ସହ ଲଢୁଛି। ସଂକ୍ରମଣ ରୋକିବା ପାଇଁ କେନ୍ଦ୍ର ସରକାର ଅମ୍ଳଜାନ ଯୋଗାଣ ଓ ଟିକାକରଣକୁ ଗୁରୁତ୍ୱ ଦେଉଛନ୍ତି। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ସୁବିଧା ନିମନ୍ତେ ବିଭିନ୍ନ ପଦକ୍ଷେପ ନିଆଯିବା ସହ ହସ୍ପିଟାଲରେ ଶଯ୍ୟା ସଂଖ୍ୟା ଓ ଆଇସିୟୁ ବେଡ୍ର ସଂଖ୍ୟା ବୃଦ୍ଧି କରାଯାଇଛି। ତେବେ କରୋନାର ଦ୍ୱିତୀୟ ଲହର ଦେଶ ପାଇଁ କାଳ ସାଜିଥିବା ବେଳେ ଏକ ଆଶ୍ୱସ୍ତିକର ଖବର ଆସୁଛି ଯେ ଦେଶରେ କରୋନା ସଂକ୍ରମଣ ବର୍ତ୍ତମାନ 3 ଲକ୍ଷ ତଳକୁ ଖସିଛି। ଯଦି ଗତ 24 ଘଣ୍ଟାର ରିପୋର୍ଟ କଥା କହିବା ଯେ 2,67,070
70 जन संक्रमित चिन्हट होती सेपटे 3874 जन मुंड नहीं कोरोना तेज देश में मोट संक्रमित संख्या वर्तमान 2,57,72,400 पहुंची से 2,23,55,440 जन कोरोना आक्रांत सुस्थ हो जमापड़ी तेज कौटिना कौटि ये भारतवासियों पर एक खुशी कथा जे वर्तमान आम देश में स्थिति स्वाभाविक रही है।